ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ, ପୁଅ ଆଣ୍ଡ ଝିଅ, ଏ କଥାଟାକୁ ଭଲ ଭାବରେ ଶୁଣ। ତ ଆଜି ମୁଁ ଗୁଡ଼ି ଉଡ଼ଉଥିଲି। ଗୁଡ଼ି ମାନେ ଯେଉଁ ପତାକା, ଯାହାକୁ କାଇଟ୍ କହୁଛ ଇଂଲିଶରେ। ଆଜି ମୁଁ ଗୁଡ଼ି ଉଡ଼ଉଥିଲି। ଯେଉଁ ପର୍ଯ୍ୟନ୍ତ ସେ ଗୁଡ଼ିର ସୂତା ମୋ ହାତରେ ଥିଲା, ସେ ଗୁଡ଼ିଟି ବହୁତ ଭଲ ଭାବରେ ଆକାଶରେ ଉଡ଼ୁଥିଲା। ତ ହଠାତ୍ ସେ ଗୁଡ଼ିର ସୂତା ମୋ ହାତରୁ ଛିଣ୍ଡିଗଲା। ସେ ଗୁଡ଼ିଟା ଉଡ଼ି ଉଡ଼ି ଯାଇକି କିଛି ଲୋକଙ୍କ ପାଖରେ ପଡ଼ିଲା। ସେ ଲୋକ ତାକୁ ଉଠେଇଲେ, ତା ସହିତ ଖେଳିଲେ, ଲାଷ୍ଟକୁ ସେ ଗୁଡ଼ିକୁ ଚିରି ଫାଡ଼ି ଦେଲେ। ତ ଏଇଥିରୁ ମୁଁ ଇଏ ରିଏଲାଇଜ୍ କଲି ଯେ ଠିକ୍ ସେମିତି ଗୋଟେ ପୁଅ ଯଦି ଗୋଟେ ଝିଅକୁ ହୃଦୟରୁ ଭଲ ପାଉଥିବ, ସଚ୍ଚା ଭଲ ପାଉଥିବ ନା, ସେ ଝିଅକୁ ଇଆଡ଼େ ଯାନା, ଆ ଥିଲେ କଥା ନା, ତା ଥିଲେ କଥା, ତା ଭଲ ପାଇଁ କହୁଥିବ। କିନ୍ତୁ ସେ ଝିଅ ମନେ ମନେ କହୁଥିବ ଯେ ଇଏ କ'ଣ ପାଇଁ ମୋତେ କହୁଛି, ଇଏ ମୋତେ ବନ୍ଦୀ ରଖିଲା ଭଳିଆ ରଖୁଛି, ଇଏ କିଏ କହିବାକୁ, ମାନେ ଏ ତମେ ଚାହୁଁଥିବ। କିନ୍ତୁ ସେ ପୁଅଟା ଜାଣିଛି ଏଇ ଦୁନିଆରେ କ'ଣ ହଉଛି। ଆଜିକା ଦୁନିଆରେ ନିଜ ଲୋକକୁ ଛାଡ଼ିଦେଲେ ଅନ୍ୟ ଲୋକ କେହି କାହାର ନୁହଁ। ତମେ ଏତେ ଭାଗ୍ୟବାନ ଯେ ତମକୁ ଏଭଳି ପୁଅ ମିଳିଛି।